ଦେଖନ୍ତୁ ଆପଣଙ୍କ ଭିଡ଼ିଓ ଥ୍ରୋଟର ଆମେ 8ଟାରୁ 9ଟା ଗାଡ଼ି ଆମେ ଡେଲିଭରି କରିଛୁ, ଜିରୋ ଡାଉନ୍ ପେମେଣ୍ଟ ବି 2-3ଟା ଗାଡ଼ି ଦେଇଛୁ। 2-3ଟା ଗାଡ଼ି ଜିରୋ ଡାଉନ୍ ପେମେଣ୍ଟ ଆଉ ବସିଲେ କରିବ। ଆଉ ଥାଉନେଲେ କେତେ ଲେଖିବୁ? 70 70 ଲେଖିଦେବ। 70 ଫାଇନାନ୍ସ ଆପଣଙ୍କର 40,000-50,000 ଡିପି ଦେଲେ ହେଇଯିବ। ପ୍ରାଇସ୍ ହେଉଛି 195,000। 195,000 ପ୍ରୋଫାଇଲ୍ ଭଲ ଥିଲେ ଜିରୋ ଡାଉନ୍ ପେମେଣ୍ଟରେ କରିକି ଦେବି। 2022ର ଅଛି, ପୁରା ଟପ୍ ଭେରିଏଣ୍ଟ ଅଛି ସେଇଟା। ସେଇଟା ଫାର୍ଷ୍ଟ ଟାଇମ୍ ହେଇଛି? ହଁ, ଫାଷ୍ଟ ଆସିଛି। 2021ର ହ୍ୱାଇଟ୍ କଲର୍ ଭର୍ନା ସନ୍ରୁଫ୍ ସାଙ୍ଗରେ ପେଟ୍ରୋଲ୍ ମାନୁଆଲ୍ କେବେ କରିଥିଲା ଭାଇ? 2021ର ଅଛି, ଫାଷ୍ଟ ଓନର୍ରେ ଗାଡ଼ି ଅଛି, କ୍ଲାଇମ୍ବର ଏଇଟା ଅଛି, 1000 cc ଅଛି, ଫାଷ୍ଟ ଓନର୍ ଗାଡ଼ି ରହିବ, ଅଟୋମେଟିକ୍ ଅଛି ଏଇଟା। ଏଇଟା ଏଇଟା ଏକ୍ସଟେଣ୍ଡ ରହିବ, 2019ର ରହିବ, ପେଟ୍ରୋଲ୍ରେ ଅଛି ଏଇଟା, କମର୍ସିଆଲ୍। 4,55,000। ନମସ୍କାର ଫ୍ରେଣ୍ଡ, ପୁଲି ଭାଗ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଅରଖ ନୂଆ ଭିଡ଼ିଓକୁ। ଆମେ ଫ୍ରେଣ୍ଡ ସତ୍ୟ ଅଛନ୍ତି, କାର୍ପ୍ଲେକ୍ସରେ ବର୍ତ୍ତମାନ ଆମେ ଅଛୁ। ଦଶହରା ଦିୱାଲି ଉପଲକ୍ଷେ କ'ଣ ଅଫର୍ ରହିଛି, କେମିତି ପ୍ରାଇସିଂ ରହିବ, କେଉଁ ଗାଡ଼ିର କେତେ ଟଙ୍କା ନେଇକି ଯାଇପାରିବ, କେମିତି ଫାଇନାନ୍ସ ନେଇଯିବେ, ସେ ବିଷୟରେ ସତ୍ୟ ହେଇ କହିବେ, ସବୁ ଡିଟେଲ୍ସ ଜାଣିବେ। ଲାଷ୍ଟ ପର୍ଯ୍ୟନ୍ତ ଟିକେ ଭିଡ଼ିଓ ଦେଖିଲେ ସବୁ ଗାଡ଼ିର ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଭାଇ ନମସ୍କାର। ନମସ୍କାର, କେମିତି ଚାଲିଛି ଭାଇ? ଠିକ୍ଠାକ୍ ଚାଲିଛି। କାର୍ପ୍ଲେକ୍ସ ତରଫରୁ ସ୍ପେଶାଲ୍ କ'ଣ ରହିବ ଦଶହରା ପାଇଁ? ଲୋକ ଯେମିତି କହିବେ ଆମେ ଭାଇ କାର୍ପ୍ଲେକ୍ସରୁ ଗାଡ଼ି ନେବୁ। ସ୍ପେସିଆଲ୍ ତ ଦେଖନ୍ତୁ, ମେନ୍ କଥା ହେଉଛି ଗାଡ଼ି ଭଲ ହେଇଥିବା ଦରକାର। ଆଉ ଅଫର୍ରେ କ'ଣ ଅଛି? ଅଫର୍ ତ ସମସ୍ତେ ଦେଉଛନ୍ତି, ଆମେ ବି ଆସିଲେ ଯାହା ଯେତିକି ହେଇପାରିବ ଆମେ ଦେବା ଫାଷ୍ଟ। କିନ୍ତୁ ଆସନ୍ତୁ, ମୁଁ 100% ଗାଡ଼ି ବହୁତ ଭଲ ଭଲ ଅଛି, ଆପଣଙ୍କୁ ବି ପସନ୍ଦ ହେବ, ଭଲ ନେଗୋସିଏସନ୍ ଭଲ ନେଗୋସିଏସନ୍ ବି ହେବ। ଆଉ ଯାହା ଆମର ଅଫର୍ ରହୁଛି, ରେଗୁଲାର ଅଫର୍, ଫୁଲ୍ ଟ୍ୟାଙ୍କ ଫୁଏଲ୍ ରହୁଛି, ଫ୍ରି ପେପର୍ ୱାର୍କ ରହୁଛି, ସେସବୁ ଫ୍ରି ରହିବ। ଆଉ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି କାର୍ପ୍ଲେକ୍ସ, ଆପଣ କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି? ରବିବାର ବି ଖୋଲା ରହୁଛି। କେତେଟା ଖୋଲା ରହୁଛି? ରବିବାର ଦିନ ଫାଷ୍ଟ ହାଫ୍ ଖୋଲା ରହୁଛି, 10:00-2:00। ଆଗକୁ ଗାଡ଼ି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ହ୍ୱାଇଟ୍ କଲର୍ ଫାଷ୍ଟ ଇଅନ୍ ଗାଡ଼ି ଦେଖିପାରୁଥିବେ, ଆମର ଗାଡ଼ି ଭାଇ କେବେ କରିଥିଲା? ଏଇଟା 2017ର ଅଛି, ଇଅନ୍ ମାଗ୍ନା ପ୍ଲସ୍ର ରହିବ, ଫାଷ୍ଟ ଓନର୍ରେ ଗାଡ଼ି ରହିବ। ପ୍ରାଇସ୍ ଅଛି 2,95,000 ଚାଲିଛି। ରନିଂ ଆପଣଙ୍କର ସେଇ 55,000-57,000 ଭିତରେ ଅଛି। ମାଇଲେଜ୍ କେତେ ଆସୁଛି? ମାଇଲେଜ୍ ଇଅନ୍ ଆପଣଙ୍କର ସେଇ 18 ପାଖାପାଖି ଆସିବ। 18 ପାଖାପାଖି ଗାଡ଼ି ଭଲ ଅଛି? ଗାଡ଼ି ଅଲମୋଷ୍ଟ ଠିକ୍ଠାକ୍ ଅଛି, ଟାୟାର୍ଠୁ ବି ଦେଖୁଥିବେ, ଟାୟାର୍ଠୁ ଆରମ୍ଭ କରିକି ପୁରା ବଡ଼ି ପୁରା ଏକଦମ ମସ୍ତ ଅଛି। ଆଉ ଯାହା ଛୋଟ ମୋଟ କାମ ଯଦି କିଏ ଦେଖିକି କହିଲେ ଆମେ କରିକି ଦେବା। ପ୍ଲସ୍ ପ୍ଲେଟ୍ ହେରିକା ଭଲ ଅଛି? ପ୍ଲସ୍ ପ୍ଲେଟ୍ ଭଲ ଅଛି, ସବୁ ଭଲ ଅଛି। କିନ୍ତୁ ସାଙ୍ଗରେ ଆସିଲା ବେଳେ ଗାଡ଼ି ଦେଖିବା ପାଇଁ ଆପଣ ମେକାନିକ୍ ନେଇକି ଆସିବେ। ମେକାନିକ୍ ନେଇକି ଆସିବେ 17ର ନାଇଁ କି? 17ର ଅଛି। ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଟେଷ୍ଟ ଡ୍ରାଇଭ୍ ଫ୍ରି, ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଟିକେ ଆସିଲେ ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ। ଭାଇଙ୍କୁ ସାଙ୍ଗରେ ବସେଇ ନେଇଯିବେ, ନହେଲେ ପିଲା ବି ଅଛନ୍ତି, ମେକାନିକ୍କୁ ଗାଡ଼ି ଚଲାଇବାକୁ ଦିଅନ୍ତୁ, ସେ ଗାଡ଼ି ଦେଖିକି କହିଦେବେ ଯେ ଭାଇ ଏଇ ପ୍ରାଇସିଂରେ ଗାଡ଼ି ଠିକ୍ ଅଛି, ଆପଣଙ୍କ ବଜେଟ୍ ହିସାବରେ ଗାଡ଼ି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେଖେଇ ସାରିଲା ପରେ ଆଗ ପ୍ରୋସିଡ୍ କରନ୍ତୁ, ତାପରେ ଏଠି ଇଅନ୍ ଗାଡ଼ି ଦେଖିଲେ କେତେ ଭାଇ ଫଣ୍ଡିଂ ହେବ? ଏଇଟା 50,000-70,000 ଦେଲେ ହେଇଯିବ। ଏଠି ୱାଗନର୍ ଗାଡ଼ି ଗୋଟେ ଅଛି, ସିଲଭର୍ କଲର୍, ଭୁବନେଶ୍ୱର ଗାଡ଼ି, 9902। ଗାଡ଼ି କେବେ କରିଥିଲା ଭାଇ? 2021ର ଅଛି, ଫାଷ୍ଟ ଓନର୍ରେ ଗାଡ଼ି ଅଛି, ପ୍ରାଇସ୍ ଅଛି ଆପଣଙ୍କର 5,95,000। 5,95,000 ଅଛି, ଗାଡ଼ି ଭଲ ଅଛି? ଗାଡ଼ି ପୁରା ଠିକ୍ ଅଛି, ଅଲମୋଷ୍ଟ ଠିକ୍ଠାକ୍ ଅଛି, କିଛି ସିଙ୍ଗିଲ୍ କାମ ବି ଗାଡ଼ିରେ ନାହିଁ, ବାକି ଆପଣ ଆସିକି ଗାଡ଼ି ଦେଖିଲା ପରେ ଫାଇନାଲ୍ କରିବେ। VX 1000 ନା 1200? 1200 ମାଇଲେଜ୍ କେତେ ଆସିବ? 17 ମାଇଲେଜ୍, 17-18-20 ଏବେ ଯଦି ଠିକ୍ଠାକ୍ରେ ଚଲେଇଲେ ଆପଣ ଦେଖନ୍ତୁ। 1200 cc ଫୋର୍ ସିଲିଣ୍ଡର ଆସିବ, ଆଉ ଟିକେ ସ୍ମୁଥ୍ ବି ଲାଗିବ ଚଲେଇବାକୁ, ପାୱାର୍ ବି ଅଧିକ ରହିବ ଆପଣଙ୍କର। ରେଟ୍ କେତେ ଅଛି? 5,95,000। ଡିପି କେତେ ଲାଗିବ? ଡିପି ଆପଣଙ୍କର 100,000 ଦେଲେ ହେଇଯିବ। ଇଏ ଦେଖନ୍ତୁ ଫାଇନାଲ୍ ପ୍ରାଇସିଂ ନା ନେଗୋସିଏସନ୍? ନେଗୋସିଏସନ୍ ପ୍ରାଇସ୍ ଅଛି। ଇନ୍ସୁରାନ୍ସ କଥା କହିବା କେମିତି କ'ଣ ରହୁଛି ଭାଇ? ଇନ୍ସୁରାନ୍ସ ଦେଖନ୍ତୁ, ଯେଉଁ ଗାଡ଼ିରେ ଅଛି ତୋର ଅଛି, ଯେଉଁ ଗାଡ଼ିରେ ନାହିଁ ଆମେ କରିକି ଦେଉଛୁ ଆପଣଙ୍କୁ ଫାଷ୍ଟ ପାର୍ଟି। ଏଠି କାର୍ପ୍ଲେକ୍ସରୁ ଫାଷ୍ଟ ପାର୍ଟି ମିଳିଯିବ ଆଜ୍ଞା। ପଛରେ ଅଲ୍ଟୋ ଆମର ଅଛି 800, ଆଉ ଏଇଟା ଆମର UP ନମ୍ବର ଅଛି, ଓଡ଼ିଶା ହେଇଗଲାଣି, ଓଡ଼ିଶା ଏଣ୍ଟ୍ରି ହେଇଯାଇଛି, ଖାଲି ନମ୍ବର ପ୍ଲେଟ୍ ଚେଞ୍ଜ ହେବାର ଅଛି, ନମ୍ବର ପ୍ଲେଟ୍ ବି ମୁଁ ଚେଞ୍ଜ କରିକି ଦେବି। 2009ର ଅଛି, ସେକେଣ୍ଡ ଓନର୍ରେ ଗାଡ଼ି ଅଛି, ପ୍ରାଇସ୍ ହେଉଛି 95,000। 95? ଫାଇନାଲ୍ କେତେ ହେବ? ଫାଇନାଲ୍ 75,000 ହେଲେ ଦେଇଦେବା, ଆଜି କଣ୍ଡିସନ୍ଟା ନେଲେ 75,000 ଫାଇନାଲ୍। ଫାଇନାଲ୍ 67 ହେବ? ଦେଖିବା ଆସିଲେ, ବସିଲେ କରିବ। ଆମେ ଥାଉନେଲେ କେତେ ଲେଖିବୁ? 70 70 ଲେଖିଦେବୁ? 70 ଲେଖିଦେବୁ ତାହେଲେ। ଆଉ ଗାଡ଼ିର କିଛି ଖର୍ଚ୍ଚ ଅଛି? କିଛି ଖର୍ଚ୍ଚ ନାହିଁ, ସିଙ୍ଗିଲ ମାନେ ଆପଣ ଦେଖିବେ, ଗାଡ଼ି ମାନେ ଗାଡ଼ି ଅନୁସାରେ ଭଲ ଅଛି, ଯାହା ଖାଲି ବଡି କାମ ଇୟର ଅନୁସାରେ ଭଲ ଅଛି, ଭଲ ଅଛି, ଯାହା ଆପଣ ଡେଣ୍ଟ ପେଣ୍ଟ ଯାହା ଟିକେ ଅଛି, ଏସି ଚାଲୁଛି, ଏସି ଚାଲୁଛି, କୁଲିଂ ଅଛି, ସବୁ ଅଛି, ଶିଖିବା ପାଇଁ ବଢ଼ିଆ, ଶିଖିବା ପାଇଁ ଭଲ ଅଛି। ଆସିକି ଦେଖନ୍ତୁ, ଚଲାନ୍ତୁ, ଯଦି ଆପଣ ଯଦି ପସନ୍ଦ ହେଲା ସେଇଟା ଡିପି ଦେଇଦେଇକି ଆଉ ଅଲଗା ଗାଡ଼ି ନେଇଯିବେ। ନାଇଁ କି ଭାଇ? ଇଅନ୍ ଏଠି ସିଲଭର୍ କଲର୍ ଆଉ ଗୋଟେ ବି ଅଛି, ଭଦ୍ରକ ନମ୍ବର 6756।
ଗାଡ଼ି ଭାଇ କେବେ ଆସିଲା ଏଇଟା 2018 ଅଛି, ସେଇଟା 17 ଲେଖିଥିଲେ, ଏଇଟା 2018 ଅଛି, ଫାଷ୍ଟ ଅନର୍ରେ ରହିବ ଗାଡ଼ି, ପ୍ରାଇସ୍ ଅଛି 3,15,000 3,15,000 ଚାଲିଥିଲା ଚାଲିଛି ଆପଣଙ୍କର ଏଇଟା 43,000 ସିଙ୍ଗିଲ୍ ଓନର୍ ଭାଇ ଭଲସେ ମେଣ୍ଟେନ୍ କରିଥିଲେ ଗାଡ଼ି ଅଲମୋଷ୍ଟ ଠିକ୍ଠାକ୍ ଅଛି ଗାଡ଼ିରେ ସିଙ୍ଗିଲ୍ କାମ ନାହିଁ ଖାଲି ଦେଖୁଥିବେ ଟିକେ ସ୍କ୍ରାଚ୍ ଫ୍ରାଚ୍ ଅଛି ଏଗୁଡ଼ାକ ସେସବୁ ମୁଁ କରିକି ଦେବି ଡିପି କେତେ ଲାଗିବ ଡିପି ସେଇ 50-70,000 ଦେଲେ ହେଇଯିବ 3,15,18 18 ଅଛି ଇଲେକ୍ଟ୍ରିକାଲ ସବୁ ଭଲ ଅଛି ସବୁ ଭଲ ଅଛି 4 ବର୍ଷ ଖଣ୍ଡେ ହବ ଖଣ୍ଡେ ହଁ 4 ବର୍ଷ ହେଇଯିବ ଓନରସିପ୍ ଭାଇ କେତେ ଦିନ ଲାଗୁଛି ଓନରସିପ୍ ଆପଣ ଯଦି କ୍ୟାସ୍ରେ ନେଉଛନ୍ତି ୱିଦିନ୍ ଆପଣଙ୍କର ୱାର୍କିଂ ଡେ ଯଦି ଥିବ 2-3 ଦିନ ଭିତରେ ଆପଣଙ୍କ ନାଁରେ ସୋ କରିଯିବ ଯଦି ଫାଇନାନ୍ସରେ ନେଉଛନ୍ତି ତାହେଲେ 7-10 ଡେଜ୍ ଲାଗୁଛି ଏକ୍ସଚେଞ୍ଜ ଅଛି ସେଲ୍ ବି କରିପାରିବେ ଏକ୍ସଚେଞ୍ଜ ଅଛି ସେଲ୍ କରିପାରିବେ ଇଅନ୍ ପାଖରେ ଆପଣଙ୍କର ଦେଖିପାରୁଥିବେ ହ୍ୱାଇଟ୍ କଲର୍ରେ ଗୋଟେ ଅଛି ରିଚ୍ ଗାଡ଼ି ଆଉ ଆମ ରାଉରକେଲା ଗାଡ଼ି ଅଛି 85-34 ଏ ଗାଡ଼ିଟା ଭାଇ କେତେ ବର୍ଷ ହେଲା 2016 ଅଛି ରିଚ୍ LDR ରହିବ ଡିଜେଲ ଭେରିଆଣ୍ଟ ଫାଷ୍ଟ ଓନର୍ ଗାଡ଼ି ଅଛି ପ୍ରାଇସ୍ ଅଛି 3,15,000 16-3,15,000 କଟିବ ନାହିଁ ଗାଡ଼ି ଦେଖିଲା ପରେ ଫିଜିକାଲି ଦେଖିଲା ପରେ ଯାହା ଅନ୍ଟେବୁଲ୍ ହେବ କେତେ ଚାଲିଛି 60-70 ଖଣ୍ଡେ ନା ନା ଏଇଟା ଚାଲିଛି 45,000 ଫାଷ୍ଟ ଓନର୍ ଫାଷ୍ଟ ଓନର୍ ଗାଡ଼ି ଅଛି ମାଇଲେଜ୍ କେତେ ଅଛି ମାଇଲେଜ୍ ଯେହେତୁ ଡିଜେଲ ଅଛି ଆପଣଙ୍କର ସେ 20 ପାଖାପାଖି ଆସିବ ଫାଇନାନ୍ସ ହେବନି ହଁ ଫାଇନାନ୍ସ ହେଇଯିବ ଫାଇନାନ୍ସ ହେଇଯିବ କେତେ ଫାଇନାନ୍ସ ହେବ ଫାଇନାନ୍ସ ଆପଣଙ୍କର 40,000-50,000 ଡିପି ଦେଲେ ହେଇଯିବ 16 ସୁଇଫ୍ଟ ହେଇଥିଲେ କେତେ ପଡ଼ିଥାନ୍ତା 16 ସୁଇଫ୍ଟ ହେଇଥିଲେ ଆଉ 30-40,000 ଅଧିକ ଆସିଥାନ୍ତା ଯେହେତୁ ରନିଂ ମଡ଼େଲ ନାହିଁ ଆପଣ ଆସିକି ଦେଖନ୍ତୁ ଆଉ ଡିଜେଲ ଗାଡ଼ି ମାରୁଛି ଯିବିର ଇଞ୍ଜିନ ଗାଡ଼ି ସବୁ ଭଲ ଅଛି ସବୁ ଭଲ ଅଛି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିବ ଭାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଫ୍ଲାଟ୍ରେ ନର୍ମାଲି ସେଇ 7.7 ଆରମ୍ଭ କରିକି 8-10 ପର୍ଯ୍ୟନ୍ତ ଲାଗୁଛି ରେଡ୍ୟୁସିଂରେ ଆପଣଙ୍କର 11-12-13-18 ବି ଲାଗୁଛି 22 ବି ଲାଗୁଛି ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି ଗ୍ରାଣ୍ଡ ଆଇଟେନ୍ ଆମର ଗ୍ରେ କଲର୍ ଅଛି ବାଲେଶୱର ଗାଡ଼ି 6333 ଗାଡ଼ି କେବେ କରିଥିଲା ଭାଇ ଗାଡ଼ି ଏଇଟା 2020 ଅଛି ଫାଷ୍ଟ ଓନର୍ରେ ଗାଡ଼ି ରହିବ ସ୍ପୋର୍ଟ୍ସ ଭେରିଆଣ୍ଟ ଅଛି ପ୍ରାଇସ୍ ଅଛି 5,25,000 ପେଟ୍ରୋଲ୍ ମାନୁଆଲ୍ ଚାଲିଛି 20ର କେତେ ଚାଲିଛି ଆପଣଙ୍କର ଏଇଟା 41,000 17-18 ଆସିବ ମାଇଲେଜ୍ ହଁ 17-18 ଆସିବ ପାଞ୍ଚ କେତେ ଅଛି 5,25,000 ଅଛି 5 ତଳକୁ ଖସିବ ହଁ 5 ତଳକୁ ଖସିବ 4.5 ବି ହେଇପାରେ 4.80 ବି ହେଇପାରେ 4 ହବନି ଆଉ ରେଟ୍ ନେଗୋସିଏସନ୍ ଅଛି ଆସିକି ଚଲାନ୍ତୁ ଆଗ ଆଉ ଆମର କହିବା ଭାଇ ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗିବ ଫାଇନାନ୍ସ ଆପଣଙ୍କର ସେଇ 5-7 ଡେଜ୍ ଲାଗିଛି ମ୍ୟାକ୍ସିମମ୍ କେତେ କମ୍ ଦିନ ହେଇଛି ସେମିତି ପ୍ରୋଫାଇଲ୍ ଭଲ ଥିଲେ ସେମ୍ ଡେରେ ବି ଫାଇଲ୍ ବାହାରୁଛି ଲୋକାଲ୍ କେସ୍ ହେଲେ 2-3 ଦିନ ଲାଗୁଛି କ୍ୟାସ୍ ନେଲେ ସେମ୍ ଡେରେ ସେମ୍ ଡେରେ ଓନରସିପ୍ ଆମେ କରିଦେବା ଆଉ ତା ପାଖରେ ଆପଣ ଦେଖିପାରୁଥିବେ ରେନଲ୍ଡ କୁଇଡ଼ ଗାଡ଼ି ଅଛି ଆମ ଭୁବନେଶ୍ୱର ଗାଡ଼ି 8599 କୁଇଡ଼ କ୍ଲାଇମ୍ବର କ'ଣ ଥିଲା ଏଇଠି କ୍ଲାଇମ୍ବର ଏଇଟା ଅଛି 1,000 cc ଅଛି ଫାଷ୍ଟ ଓନର୍ ଗାଡ଼ି ରହିବ ଅଟୋମେଟିକ୍ ଅଛି ଏଇଟା ପ୍ରାଇସ୍ ହେଉଛି 4,95,000 ଚାଲିଛି କେତେ ଭାଇ ଚାଲିଛି ଆପଣଙ୍କର 53,000 ଅଟୋମେଟିକ୍ ମାଇଲେଜ୍ କେତେ ଆସିବ ଅଟୋମେଟିକ୍ ମାଇଲେଜ୍ 16 ଭଳିଆ ଆସିବ ଆପଣଙ୍କର ରେଟ୍ କେତେ ଅଛି 4,95,000 ଅଛି ଆଉ ନେଗୋସିଏସନ୍ ଡିପି 80,000-100,000 ଦେଲେ ହେଇଯିବ 80,000 ଦେଲେ ହବ ତା ପାଖରେ ପୁରା ଲାଟେଷ୍ଟ ଜେନେରେସନ୍ ଆପଣଙ୍କ ବାଲେନୋ ଗାଡ଼ି ଦରକାର ଏପଟ ସାଇଡ଼୍ରେ ଅଛି ଆପଣଙ୍କର ପୁରା ଲାଟେଷ୍ଟ ଜେନେରେସନ୍ ଭାଇ 22-23 କେବେ କରିଥିଲା 2022 ଅଛି ପୁରା ଟପ୍ ଭେରିଆଣ୍ଟ ଅଛି ଏଇଟା ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ହଁ ଫାର୍ଷ୍ଟ ଟାଇମ୍ ଆସିଛି ରାଉରକେଲା ଗାଡ଼ି ଆଲଫାରେ ରହିବ ଏଇଟା ଆଲଫାରେ ଅଛି ଅଟୋମେଟିକ୍ ନା ମାନୁଆଲ୍ ମାନୁଆଲ୍ ରହିଛି ପ୍ରାଇସ୍ ହେଉଛି 8,95,000 8,95,000 ଚାଲିଛି 22ର କେତେ ଚାଲିଛି ଆପଣ 23,000 ଚାଲିଛ ଆଉ ମାଇଲେଜ୍ କେତେ ଅଛି ମାଇଲେଜ୍ ବାଲେନ ଆପଣଙ୍କର ସେ 18 ଭଳିଆ ଆସିବ ଆଉ ଗାଡ଼ି ଭାଇ ଆମର ସେତିକି ବର୍ଷେ ହେଇଗଲାଣି ଗାଡ଼ି ହଁ ବର୍ଷେ ହେଇଯାଇଛି କେତେ ରେଟ୍ ରଖିଛନ୍ତି 8,95,000 ଅଛି ଆଉ ବାକି ଯାହା ଦେଖିଲା ପରେ ଆଉ ଫଣ୍ଡିଂ କେତେ ହବ ଭାଇ ଫଣ୍ଡିଂ ଦେଖନ୍ତୁ ଯଦି ଆପଣଙ୍କର ଯଦି IT ଫାଇଲ୍ କରୁଛନ୍ତି କି ସାଲାରୀ ହୋଲ୍ଡର ଯଦି ଅଛନ୍ତି ଦେନ୍ ଆପଣଙ୍କର 1,50,000-2,00,000 ଦେଲେ ହେଇଯିବ ବାକି ଫଣ୍ଡିଂ ହେଇଯିବ ଯଦି ଆପଣ ମାନେ ନନ୍ ଇନକମ୍ ପ୍ରୋଗ୍ରାମ୍ କରୁଛନ୍ତି ତାହେଲେ 4,00,000 ଭଳିଆ ଦେଖିଦେବା ପାଇଁ କ୍ୟାସ୍ ଏକ୍ସଚେଞ୍ଜ କଲେ କେତେ ସମୟ ଲାଗିବ ଭାଇ 2-3 ଘଣ୍ଟା ହବ ହଁ 3-2 ଘଣ୍ଟା କିନ୍ତୁ ଓନର୍ ଆସିଥିବା ଦରକାର ପ୍ରପର୍ ଡକ୍ୟୁମେଣ୍ଟ ଥିବା ଦରକାର ତାହେଲେ ଆପଣଙ୍କର ହେଇପାରିବ ଏଟିକା ଅଛି ସେ ବି ନୂଆ ଜେନେରେସନ୍ ଡିଜେଲରେ ଆପଣଙ୍କୁ ଦେଖିବାକୁ ମିଳିବ ଭୁବନେଶ୍ୱର ଗାଡ଼ି 82-43 VDI ନା କ'ଣ ଥିଲା VDI ରହିଛି ଏଇଟା ଏଟିକା ରହିବ 2020 ଅଛି 2020 ହଁ ଡିଜେଲ ରହିବ ଫାଷ୍ଟ ଓନର୍ ଗାଡ଼ି ଅଛି ପ୍ରାଇସ୍ ଅଛି 10,25,000 ଚାଲିଛି ଭାଇ କେତେ ଚାଲିଛି ଆପଣଙ୍କର 65,000 ଚାଲିଛି ଆଉ ଇଏ ତ ମାଇଲେଜ୍ ବଢ଼ିଆ ସାଙ୍ଗ ପ୍ରାଇଭେଟ୍ରେ ବି ଅଛି ପ୍ରାଇଭେଟ୍ରେ ଅଛି 20+ ତ ମାଇଲେଜ୍ କମ୍ପଲସରି ସିଏ ଦେବ ଇନ୍ସୁରାନ୍ସ ଥିଲା ନା ହଁ ଇନ୍ସୁରାନ୍ସ ଅଛି ଫାଷ୍ଟ ପାର୍ଟି ଅଛି ଆଉ ତଥାପି ଆମର କହିବା ଭାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିବ ଫାଇନାନ୍ସ କଲେ
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଫ୍ଲାଟ୍ ଆଠ ପରସେଣ୍ଟ ସାତ ପରସେଣ୍ଟରୁ ଷ୍ଟାର୍ଟ ହେଉଛି, ସାତ ପରସେଣ୍ଟ ଷ୍ଟାର୍ଟ ହେଇକି ଚାଲିଛି। ତାପରେ ଆପଣଙ୍କର ଯଦି ରିଡ୍ୟୁସିଂ ଦେଖିବେ ଏଗାର ବାର ତେର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ, ପ୍ରୋଫାଇଲ୍ ଯେତେ ଭଲ ହେଇଥିବ ରେଟ୍ ଅଫ୍ ଇଣ୍ଟରେଷ୍ଟ ସେତେ କମ୍ରେ ଆପଣ ପାଇବେ। ଆଉ ଭିତରେ ଆମର ମହିନ୍ଦ୍ରା ବୋଲେରୋ ବି ଅଛି, କମର୍ସିଆଲ୍ ନମ୍ବର ସେଭେନ ସିଟର କଟକ ଗାଡ଼ି ଅଛି। SLX SLE କ'ଣ ଅଛି? SLX ରହିବ, ଫାଷ୍ଟ ଓନର୍ ରହିବ, 2018 ମସିହାର ଅଛି। ପ୍ରାଇସ୍ ଅଛି 6,45,000। 6,45,18 ଚାଲିଛି କେତେ ଭାଇ? ଚାଲିଛି ଆପଣଙ୍କର ସେଇ 54,000 ନା 64,000। ବଡି ରଷ୍ଟିଂ କରିବା କିଛି? ନା ନା, ରଷ୍ଟିଂ ତ ନାହିଁ, ମୁଁ କହୁଛି ଆଉ ଭଲସେ ବି ଦେଖେଇଦେବେ କ୍ୟାମେରାରେ, ବଡ଼ିର କିଛି କାମ ସେମିତି ନାହିଁ, ଯାହା ଛୋଟ ମୋଟ ଯଦି ବାହାରିଲା ସେ କରିକି ତ ଦେବା ଆଉ। ଅଣ୍ଡର ବଡ଼ି ଭଲ ଅଛି ତଳ? ହଁ, ଅଣ୍ଡର ବଡ଼ି ଭଲ ଅଛି। ଆମର କ୍ଲଚ୍ ପ୍ଲେଟ୍ କାମ? କ୍ଲଚ୍ ପ୍ଲେଟ୍ ବି କାମ ନାହିଁ, ଫିର ବି ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଫାଷ୍ଟ ଓନର୍ ହେଲା ନାହିଁ? ହଁ, 6,45,000। ଇଏ ଭାଇ ଡିପି କେତେ ଲାଗିବ କମର୍ସିଆଲ ଗାଡ଼ି? ଡିପି ଆପଣ 1.5 ଲକ୍ଷରୁ 2 ଲକ୍ଷ ଦେଲେ। ପରମିଟ୍ ଫିଟନେସ୍ ସବୁ ରେଡି? ପରମିଟ୍ ଫିଟନେସ୍ ପେପର୍ ସବୁ ଅପଡେଟ୍ ଅଛି। ଆଉ ଗାଡ଼ି ଆସିକି ଦେଖନ୍ତୁ, ଲୋକେସନ୍ଟା ଭାଇ କହିଦିଅନ୍ତୁ, କେମିତି ଲୋକ ଆସିକି ପହଞ୍ଚି? ଲୋକେସନ୍ ଆମର ଏଇଟା ପାହାଡ଼, ଭୁବନେଶ୍ୱର ଜାଣିଥିବେ, ଭୁବନେଶ୍ୱର ପାହାଡ଼ ଜଗନ୍ନାଥ ମନ୍ଦିର ପାଖକୁ ଆସିଗଲେ ଆପଣ ଲୋକେସନ୍ ପାଇଯିବେ ଆମ ଅଫିସ୍ର। ଆଉ ସ୍କ୍ରିନ୍ରେ ଟୋଟାଲି ଭିଡ଼ିଓରେ ଏ ଟୁ ଜେଡ୍ ନମ୍ବର ଆପଣଙ୍କୁ ଦେଇଛୁ, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଏଠି ଆମର ହ୍ୱାଇଟ୍ କଲର୍ ହୁଣ୍ଡାଇ ଭର୍ଣ୍ଣା ଅଛି, ଗାଡ଼ି କେବେ କାର ଥିଲା? ଏଇଟା 2021ର ଅଛି, ଭର୍ଣ୍ଣା ପୁରା ଟପ୍ ଭେରିଆଣ୍ଟର ଅଛି, ଦେଖୁଥିବେ ପୁରା ଆଲୋଇଲ୍ରୁ ନେଇକି ସନ୍ଦୁ ପର୍ଯ୍ୟନ୍ତ ସବୁ ଆଭେଲେବୁଲ୍ ଅଛି। ତା'ର ପ୍ରାଇସ୍ ରହିବ 11,95,000। ପେଟ୍ରୋଲ ନା ଡିଜେଲ? ପେଟ୍ରୋଲ ରହିବ ଗାଡ଼ି। ମାନୁଆଲ? ମାନୁଆଲ ଅଛି। SX? SX ଅପସନ୍ ଅଛି। ଅପସନ୍ ମାଇଲେଜ୍ କେତେ? ଫାଷ୍ଟ ଟାଇମ୍ ମାଇଲେଜ୍ ଆପଣଙ୍କର ସେଇ 16 ପାଖାପାଖି ଆସିବ। 2021ର ହ୍ୱାଇଟ୍ କଲର୍ ଭର୍ଣ୍ଣା ସନ୍ରୁଫ୍ ସାଙ୍ଗରେ ପେଟ୍ରୋଲ ମାନୁଆଲ? ମାନୁଆଲ। କେତେ ବର୍ଷ? 5 ବର୍ଷ ଫଣ୍ଡିଂ ହବ? ହଁ, 5 ବର୍ଷ ଫଣ୍ଡିଂ। ଡିପି କେତେ ଲାଗିବ? ଡିପି ଆପଣଙ୍କର ସେଇ 3,00,000-4,00,000 ଭଳିଆ ଦେଲେ ହେଇଯିବ। ହୁଣ୍ଡା ଆମେ ଯେପଟ ସାଇଡ଼୍ର ହ୍ୱାଇଟ୍ କଲର୍ରେ ଭୁବନେଶ୍ୱର ଗାଡ଼ି ଅଛି, 1888। ଡିଜେଲ? ଡିଜେଲରେ ରହିବ, 2018 ମସିହାରେ ଅଛି ଡିଜେଲ, ଫାଷ୍ଟ ଓନର୍ ଗାଡ଼ି ରହିବ। ପ୍ରାଇସ୍ ଅଛି 4,95,000। ଏସ୍ ମଡ଼େଲ ନା? ଏଇଟା ଇ ଅଛି, ଇ ମଡ଼େଲ। ଆଉ ଇଏ ଡିଜେଲ ପ୍ରାଇଭେଟ୍ ଚାଲିଛି କେତେ? ଚାଲିଛି ଆପଣଙ୍କର 76,000 ଚାଲିଛି। ଇଞ୍ଜିନ୍ ଭଲ ଅଛି? ଇଞ୍ଜିନ୍ ଭଲ ଅଛି, ଆଉ ଡିଜେଲ ଗାଡ଼ିଟା ଆପଣ ଜାଣିଥିବେ ମାଇଲେଜ୍ ମାନେ 20+ ରହିବ ହିଁ ରହିବ। ଲୋକ ମୁଣ୍ଡରେ ହାତ ଦେବେନି ତ? ଖୁସି ହେବେ ତ? 100% ମୁଁ କହୁଛି ଗାଡ଼ି ଭଲ ପଡ଼ିବ ହିଁ ପଡ଼ିବ, ଖରାପ ପଡ଼ିଲେ ଆଣିକି ଥୋଇଦେଇକି ଆପଣ ଯିବେ। ଭାଇ ଏମିତିଆ କଲେ ମାନେ ଆସି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ କରୁନୁ, ଟେଷ୍ଟ ଡ୍ରାଇଭ୍ ତ ଫ୍ରି ରହୁଛି ଆପଣଙ୍କର, ଟେଷ୍ଟ ଡ୍ରାଇଭ୍ କରୁନୁ ଜାଗା ମୁଣ୍ଡରୁ ଟିକେ ଆସିଲେ ସେମାନେ ଦେଖିବେ ଭାଇ ଲୋକମାନେ ଆସୁଛନ୍ତି ସଂସ୍ଥାଟାକୁ ଚଲେଇବା ନାଇଁ କି ଭାଇ? ନୂଆ ନୂଆ କଲେକ୍ସନ୍ ସାଙ୍ଗେ ରେଟ୍ ବି ସେତେ କମ୍ପିଟେଟିଭ୍ ରହିବ, ଆପଣମାନେ ଆସିକି ଭିଜିଟ୍ କରିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ନବା ନନା ପର କଥା ରହୁଛି, ଗାଡ଼ି କଣ୍ଡିସନ୍ ଆଗ ଦେଖନ୍ତୁ ତା'ପରେ ପ୍ରାଇସିଂ ଉପରେ ଜଜ୍ମେଣ୍ଟ ଦେବେ। ଏଠି ଆଉ ଆମର 5 ବର୍ଷ ଫଣ୍ଡିଂ ହେବ ନା କେତେ ବର୍ଷ? ହଁ, 5 ବର୍ଷ ଫଣ୍ଡିଂ ହେଇଛି। ଫଣ୍ଡିଂ ହେଇଛି କି ଭାଇ? କେତେ 5,000 ଖର୍ଚ୍ଚ ସର୍ଭିସିଂ କଷ୍ଟ? 5,000-7,000 ସର୍ଭିସିଂ କଷ୍ଟ। ଟୋୟୋଟା ୟାରିସ୍ ଦରକାର, ସବୁଠୁ ସ୍ମୁଥ ଇଞ୍ଜିନ୍ ଆପଣ ଚଲେଇଛନ୍ତି ଭାଇ ଗାଡ଼ି? ହଁ, ଗାଡ଼ି କେମିତି ଲାଗେ? ଗାଡ଼ି ପୁରା ଏକଦମ ଆପଣଙ୍କର ମାନେ ଫିଲ୍ ହେବ କି ମୁଁ ଗୋଟେ ପ୍ରିମିୟର ସେଗମେଣ୍ଟର ଗାଡ଼ି ଚଲଉଛି ବୋଲି ଫିଲ୍ ହେବ। 2019ର ଅଛି, ପେଟ୍ରୋଲ ଭେରିଆଣ୍ଟରେ ଅଛି ଗାଡ଼ି, ଭି ରହିବ ଏଇଟା। ପ୍ରାଇସ୍ ଅଛି 8,25,000। 8,25,19ର? 2019ର ଅଛି। ଚାଲିଥିଲା? ଚାଲିଛି ଆପଣଙ୍କର 43,000। 15 ମାଇଲେଜ୍ ଆସିବ ନା କେତେ? 14 ପାଖାପାଖି ଆସିବ। ଲୋୟର ଆରମ୍ଭ କରିବା, ସସ୍ପେନ୍ସନ୍ ସବୁ ପୁରା ଅପଡେଟ୍ ଅଛି, କାମ କିଛି ଟଙ୍କାଟାରେ ଆପଣ କରିବାକୁ ପଡ଼ିବନି। 8,25 ନା କେତେ? 8,25 ଅଛି। 8,25। ଡିପି କେତେ ଲାଗିବ? ଡିପି ଆପଣଙ୍କର 2,00,000-2,50,000 ଦେଲେ ହେଇଯିବ। 2,50,000 ଦେଲେ ହେଇଯିବ ନାଇଁ? ଇଞ୍ଜିନ୍ ଅଲ୍ ଭାଇ ଚେଞ୍ଜ କରିବା ଅପସନ୍ ନା ଲୋକ ନେଇ କରିବି? ଦେଖନ୍ତୁ, ଆମେ ଫାଷ୍ଟ ସର୍ଭିସିଂ ଗୋଟେ ଫ୍ରି ଦେଉଛୁ, ଯଦି ଦରକାର ହେଉଛି ଗାଡ଼ିର ନିହାତି ଦରକାର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା ତାହେଲେ ଆମେ କରିକି ଦେଉଛୁ, ଯଦି ଦରକାର ନାହିଁ ତାହେଲେ ଆମେ ଟପ୍ଅପ୍ କରିକି ହିଁ ଦେଉଛୁ। ତା'ପରେ ଏକ୍ସେଣ୍ଟ ଅଛି ନା କ'ଣ ଅଛି ଏଇଟା? ଏଇଟା ଏକ୍ସେଣ୍ଟ ରହିବ, 2019ର ରହିବ, ପେଟ୍ରୋଲରେ ଅଛି ଏଇଟା, କମର୍ସିଆଲ 4,95,000। କେଉଁ ମଡ଼େଲ? ଏସ୍ ମଡ଼େଲ ନା? ଏସ୍ ମଡ଼େଲରେ ରହିବ। ଚାଲିଛି କେତେ 19 ଗାଡ଼ି କମର୍ସିଆଲ? 19 ଗାଡ଼ି ଏଇଟା ଆପଣଙ୍କର 64,000 ଚାଲିଛି। 64,000 ମାଇଲେଜ୍ ବି ଆପଣ ଠିକ୍ଠାକ୍ ଥାଏ, ପେଟ୍ରୋଲ ମେଣ୍ଟେନାନ୍ସ ବି କମ୍। ଆଉ ଯଦି ଆପଣ ଚାହୁଁଛନ୍ତି ଅଲରେଡ଼ି କମର୍ସିଆଲ ନମ୍ବରରେ ଅଛି, ଡିପି ଭାଇ କେତେ ଲାଗିବ କମର୍ସିଆଲ ଗାଡ଼ିରେ? ଡିପି ଆପଣଙ୍କର ଲାଗିଯିବ ସେଇ 1,00,000-1.5 ଲକ୍ଷ ଦେଲେ। ପରମିଟ୍ ଫିଟନେସ୍ ସବୁ ଅଛି? ପରମିଟ୍ ଫିଟନେସ୍ ସବୁ ଅଛି। ପରମିଟ୍ ତ ଆଉ ଥରେ ହେବ ଯେ ଓନରସିପ୍ ଚେଞ୍ଜ ହେଲେ ନାଇଁ କି? ଆଉ କେତେ ଆମର ଭାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ କମର୍ସିଆଲ ଗାଡ଼ିରେ ସେମ୍ ଆସେ ନା? ଅଧିକ କମର୍ସିଆଲ ଗାଡ଼ିରେ 1-2% ଟିକେ ଅଧିକ ଆସେ, ଅଧିକ କମର୍ସିଆଲ ଗାଡ଼ି ଅଛି। ତା ପାଖରେ ଆପଣଙ୍କର ଆଉ ଗୋଟେ ଏକ୍ସେଣ୍ଟ ଅଛି, ଏଇଟା କିନ୍ତୁ ବାଲେଶ୍ୱର ଗାଡ଼ି ଅଛି, 9963, ଏଇଟା ଡିଜେଲ ଅଛି। ଏଇଟା ଡିଜେଲରେ ରହିବ ଆପଣଙ୍କର, ଏଇଟା ସେଇଟା 2019ର ଥିଲା, 2018ର ଅଛି, ଡିଜେଲ ଇଏ ରହିବ, ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ 4,95,000। ଚାଲିଛି? ଚାଲିଛି ଆପଣଙ୍କର ଏଇଟା 71,000। ଫାଷ୍ଟ ଓନର? ଫାଷ୍ଟ ଓନର। ଗାଡ଼ି ଭଲ ଅଛି? ଗାଡ଼ି ଅଲମୋଷ୍ଟ ଗିଅର ପଡ଼ିବ ତ? ଗିଅର ପଡ଼ିବ, ସବୁ ପଡ଼ିବ। ଷ୍ଟେରିଂ ବୁଲିବ? ସବୁ ବୁଲିବ। ଗାଡ଼ି ମାନେ ତ ଆପଣ, ମୁଁ ତ କହୁନି ନା, ଦେଖନ୍ତୁ ମୋର ଗାଡ଼ି ବିକିବାର ଅଛି ନା, ମୁଁ କହିବି ମୋ ଗାଡ଼ି ଭଲ, କିନ୍ତୁ ଆପଣଙ୍କୁ ନେବାର ଅଛି କ'ଣ? ଆପଣ ଥରେ ନା 2-3 ଥର ମେକାନିକ୍ ନେଇକି ଆଣିକି ଦେଖାନ୍ତୁ, ଜାଗା ମୁଣ୍ଡକୁ ଆସିକି ଚଲାନ୍ତୁ, ତାପରେ ଚଲେଇ ସାରିଲା ପରେ କହିବେ ଭାଇ ସତେ ଏଇଟା କହୁଥିଲେ, ସେଇଟା ନାହିଁ ସେଇଟା ନାହିଁ, ଚଲେଇ ସାରିଲା ପରେ କହିବେ, ଦେଖିଲେ ତ ଆପଣ ଗାଡ଼ି ଜାଣିପାରିବେ ନା ଭିତରୁ କ'ଣ ଅଛି। ମେଡ଼ିସିନ୍ ଫେଡ଼ିସିନ୍ କିଛି ଲାଗିବାର ନାହିଁ? କିଛି ମେଡ଼ିସିନ୍ ଲାଗିବାର ନାହିଁ, ସବୁ ଭଲ ଅଛି।
କେତେ ରେଟ୍ ଅଛି 18 ଡିଜେଲ 95000 ଅଛି ନେଗୋସିଏସନ ହବ ଭାଇ 50-60 ରେ ହବ ଫାଇନାନ୍ସ ଫାଇନ ଭଲ ଥିଲେ 50-60000 ପ୍ରିଭିୟସ ମନ୍ଥରେ ଭାଇ କେତେ କମ୍ ରେ ଯାଇଛି ସବୁ ଦେଖନ୍ତୁ ଆପଣଙ୍କ ଭିଡ଼ିଓ ଥ୍ରୋ ଦ୍ୱାରା ଆମେ 8ଟାରୁ 9ଟା ଗାଡ଼ି ଆମେ ଡେଲିଭରି କରିଛୁ ଜିରୋ ଡାଉନ୍ ପେମେଣ୍ଟ ଦୁଇ ତିନିଟା ଗାଡ଼ି ଦେଇଛୁ ଦୁଇ ତିନିଟା ଗାଡ଼ି ଜିରୋ ଡାଉନ୍ ପେମେଣ୍ଟ ଆଉ ଭାବୁଛୁ ଏଇ ଭିଡ଼ିଓରେ ବି ଆମେ ଭଲ ରେସପନ୍ସ ପାଇବୁ ଦେଖାଯାଉ ଭଗବାନଙ୍କ ଇଚ୍ଛା ବାଲେନ ହ୍ୱାଇଟ୍ କଲର୍ ଅଛି ଗାଡ଼ି କେବେ କାଢ଼ିଥିଲା ବାଲେନଟା 2020ରେ ଅଛି ଫାଷ୍ଟ ଓନର୍ରେ ଗାଡ଼ି ରହିବ ଜେଟା ଭେରିଏଣ୍ଟରେ ରହିବ ପ୍ରାଇସ୍ ଅଛି 6,95,000 ଆଉ ଆମର କେଉଁ ମଡ଼େଲ ଥିଲା ଏଇଟା 2020ର ଜେଟା ଜେଟା ଚାଲିଛି ଚାଲିଛି ଆପଣଙ୍କର 55,000 55,000 ମାଇଲେଜ୍ ସାଙ୍ଗକୁ ଆପଣ ଅଲରାଉଣ୍ଡର ଗାଡ଼ି ମେଣ୍ଟେନାନ୍ସ ବି କମ୍ ନାଇଁ କି ଭାଇ ମାରୁତି ଗାଡ଼ି ମାନେ ତ ଆପଣ ଜାଣିଥିବେ ସବୁ ଗାଡ଼ିର ମେଣ୍ଟେନାନ୍ସ କମ୍ ତ ଡେଲିଭରି ଦିନ ଭାଇ କ'ଣ କ'ଣ କରୁଛନ୍ତି ଗାଡ଼ିରେ ଡେଲିଭରି ଦିନ ଆପଣଙ୍କର ନର୍ମାଲି ଆପଣଙ୍କର ୱାସିଂ ହେବ ଏ ଏକ୍ସଟେରିୟର ଇଣ୍ଟେରିୟର ଇଞ୍ଜିନ୍ ଆଲୋଇଲ୍ ଥିଲେ ଆଲୋଇଲ୍ ସବୁ ୱାସିଂ ହେବ ପଲିସ୍ ହେବ ତାପରେ ଆପଣଙ୍କର ଜେନେରାଲ ଚେକଅପ୍ ରହୁଛି ଫାଷ୍ଟ ସର୍ଭିସିଂ ଗୋଟେ କରାହେଉଛି ପ୍ଲସ୍ ତା ସହିତ ଆମର ଯାହା ଯେତେ ପ୍ରୋସେସ୍ ଅଛି ଡେଲିଭରି ସେରିମନି ସାଙ୍ଗରେ ଦିଆହେବ ନାହିଁ ତା ପାଖରେ ଆଉ ଗୋଟେ ସେକେଣ୍ଡ ହୁଣ୍ଡାଇ ଏକ୍ସଚେଞ୍ଜ ହ୍ୱାଇଟ୍ କଲର୍ ଅଛି ଇଏ ବି ଡିଜେଲ ପଠେଇ ଆସିଛି 2014 ରହିବ ଏସ୍ ଭେରିଏଣ୍ଟ ରହିବ ଡିଜେଲ ଭେରିଏଣ୍ଟ ଭଲ ରେଟ୍ କରିଦିଅନ୍ତୁ ପୁରା ଏଇଟା 2014 ଅଛି 3,25,000 ଆସ୍କିଂ ଅଛି 2,80,000 ହେଲେ ଦେଇଦେବେ 2,80,000 ଇଏ ଲକ୍ଷେ ଖଣ୍ଡେ ଲାଗିବ ଫଣ୍ଡିଂ 80,000 ଦେଲେ ହେଇଯିବ 80,000 ଫାଷ୍ଟ ଓନର 14 ଚାଲିଛି କେତେ ଡିଜେଲ ଏଇଟା ସେକେଣ୍ଡ ଓନର ରହିବ 14 ସେକେଣ୍ଡ ଓନର ଅଛି ଚାଲିଛି ଆପଣଙ୍କର ସେଇ 57,000-58,000 ଏମିତି କ'ଣ ଚାଲିଛି ଆଉ ଆପଣ 2,80,000 ନାଇଁ କି 2,80,000 ପୁରା ଫାଇନାଲ ଡିଜେଲ ଗାଡ଼ି ଯଦି ବଜେଟ୍ ଭିତରେ ଡିଜେଲ ଗାଡ଼ି ଦରକାର ହୁଣ୍ଡାଇ ଆକ୍ସିଡେଣ୍ଟ 11 ନା 1200 ଅଛି ଏଇଟା ଆପଣଙ୍କର ଅଛି 1200 ଅଛି ଏଠି ଆପଣ ହ୍ୱାଇଟ୍ କଲର୍ ତା ପାଖରେ ଆପଣ ଛୋଟ ହ୍ୟାଚ୍ବ୍ୟାକ୍ ଦରକାର ସ୍ୱିଫ୍ଟ ଗାଡ଼ି ଚାହୁଁଛନ୍ତି ଓଡ଼ି 16H 0900 ଗାଡ଼ି କେବେ କରିଥିଲା ଭାଇ VXI ଟା 2020ରେ ଅଛି VXI ପେଟ୍ରୋଲରେ ରହିବ ଗାଡ଼ି ମାନୁଆଲ ମାନୁଆଲ ଅଛି ଫାଷ୍ଟ ଓନର୍ ଗାଡ଼ିର ପ୍ରାଇସ୍ ଅଛି 6,25,000 ଆଉ କେତେ ଫଣ୍ଡିଂ ହବ ଫଣ୍ଡିଂ ଆପଣଙ୍କର 4,500,000-5,00,000 ଫଣ୍ଡିଂ 2020 ସ୍ୱିଫ୍ଟ ଅଛି ସ୍ୱିଫ୍ଟ ଚାଲିଛି କେତେ ଫାଷ୍ଟ ଓନର୍ ଗାଡ଼ି ଚାଲିଛି ଆପଣଙ୍କର ଏଇଟା 38,000 ଚାଲିଛି ସିଙ୍ଗିଲ ଓନର୍ 38,000 ଚାଲିଛି 38,000 ଚାଲିଛି ଗାଡ଼ି କିଛି ଖର୍ଚ୍ଚ ଏକ୍ସଟ୍ରା ଏକ୍ସଟ୍ରା ଖର୍ଚ୍ଚ କିଛି କରିବାକୁ ଆପଣ ପଡ଼ିବ ନାହିଁ ବାକି ତ ମୁଁ ପେଟ୍ରୋଲ ବି ପକେଇକି ଦେବି ଆପଣ ଖାଲି ଆସନ୍ତୁ ଗାଡ଼ି ଆପଣଙ୍କୁ ସାଟିସ୍ଫାଏ ଲାଗିବା ଦରକାର ଦେଖନ୍ତୁ ଦୂରରୁ ଆସୁଛନ୍ତି ଗାଡ଼ି ନମ୍ବର ପଚାରି ଦେଇକି ଆସନ୍ତୁ ଯେ ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ କାରଣ ଆସିଲା ଭିତରେ ବି ଗାଡ଼ି ବୁକିଂ ହେଇଯାଉଛି କି ନେଇଯାଉଛନ୍ତି ପଚାରି ଦେଇକି ଆସନ୍ତୁ ଆଉ ଫାଇନାନ୍ସ କରିବା ପାଇଁ ଯଦି ଆକ୍ଚୁଆଲି ଗାଡ଼ି ନେବାକୁ ଇଚ୍ଛା ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି ଡକୁମେଣ୍ଟ ଧରିକି ଏକାଥରେ ପଳେଇ ଆସନ୍ତୁ ଫାଇନାଲ୍ କରିବେ ଆପଣଙ୍କ ଫାଇନାନ୍ସ ବି ଦେଖିଦେବ ଗାଡ଼ି ଫାଇନାନ୍ସ କେତେ କ'ଣ ହେବ ଆପଣ ଆସିବେ ପୁଣି ଏତେବେଳେ ଫେରିକି ଯିବେ ମନ ଖରାପ ହେବ ସତ୍ୟଙ୍କର ବି ମନ ଖରାପ ହେବ ଲୋକ ଆସିକି ଫେରିକି ଯାଉଛନ୍ତି କିନ୍ତୁ ଆପଣ ଦୂର ଅର୍ଡ଼ର ଆସୁଛନ୍ତି ଫାଇନାନ୍ସ ପେପର ସାଙ୍ଗରେ ପୁରା ପ୍ରପର ମାଇଣ୍ଡ ସେଟ୍ରେ ଆସନ୍ତୁ ମୋର ଏଇ ଗାଡ଼ି ଦରକାର ରିକ୍ୱାୟାରମେଣ୍ଟ ଏଇ ଗାଡ଼ି ଅଛି ପେଟ୍ରୋଲ ହେଉ କି ଡିଜେଲ ହେଉ ବଡ଼ ଗାଡ଼ି ଛୋଟ ଗାଡ଼ି ରିକ୍ୱାୟାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ ଅଲ୍ଟୋ 800 ଆଉ ଆମର କହିବା ମାନେ ଇଣ୍ଡିଆର ସବୁଠୁ ମୋଷ୍ଟ ସେଲିଂ ଗାଡ଼ି ଏଇଟା ଆପଣଙ୍କର ଅଛି 2014 ଅଲ୍ଟୋ 800 LXI ରହିବ ସେକେଣ୍ଡ ଓନର୍ରେ ଗାଡ଼ି ଅଛି ପ୍ରାଇସ୍ ଅଛି 95,000 95,000 ସେକେଣ୍ଡ ଓନର୍ରେ ଫଣ୍ଡିଂ ହେବ ଚଉଦ ଗାଡ଼ି ହଁ ଫଣ୍ଡିଂ ହେଇଯିବ ପ୍ରୋଫାଇଲ୍ ଭଲ ଥିଲେ ଜିରୋ ଡାଉନ୍ ପେମେଣ୍ଟରେ କରିକି ଦେବି ଏଇଭଳିଆ ଗୋଟେ ଗାଡ଼ି ବି ଥିଲା ଏଇ ଦୁଇ ଦିନ ତଳେ ମୁଁ ଡେଲିଭରି ଦେଇଛି ଜିରୋ ଡାଉନ୍ ପେମେଣ୍ଟରେ ବି ଆମେ କରିକି ଦେଇଛୁ ଜିରୋ ଡାଉନ୍ ପେମେଣ୍ଟ 14 ଗାଡ଼ି 14 ଗାଡ଼ି ଆଉ ଏଠି ଆମର ଚଣ୍ଡିଖୋଲ ନମ୍ବର ବି ଆପଣଙ୍କର ଅଛି ଚାଲିଥିବ ଭାଇ କେତେ 60 ଚାଲିଛି ଆପଣଙ୍କର ହଁ 60-65,000 ପାଖାପାଖି ଚାଲିଛି ଆଉ ଗାଡ଼ି ଭଲ ଅଛି ଗାଡ଼ି ଅଲମୋଷ୍ଟ ଠିକ୍ଠାକ୍ ଅଛନ୍ତି ଟାୟାର କଣ୍ଡିସନ୍ ବି ଆପଣ ଦେଖୁଥିବେ ବଜେଟ୍ ଗାଡ଼ି ଦରକାର ହୁଣ୍ଡାଇ ଆଇଟନ୍ ମେରୁନ୍ କଲର୍ ଭୁବନେଶ୍ୱର ଗାଡ଼ି 4064 ଅଛି ସ୍ପୋର୍ଟ୍ସ ଏଇଟା 2016ର ଅଛି ଆପଣଙ୍କର ସେକେଣ୍ଡ ଓନର୍ରେ ଗାଡ଼ି ରହିବ ସ୍ପୋର୍ଟ୍ସ ଭେରିଆଣ୍ଟ ଅଛି ପ୍ରାଇସ୍ ଅଛି 3,45,000 ଷୋହଳର ଓନର୍ କେତେ ଥିଲା ଫାଷ୍ଟ ଓନର୍ ସେକେଣ୍ଡ ଓନର୍ ସେକେଣ୍ଡ ଓନର୍ ଆଉ ରନିଂ ଭାଇ ଯେଉଁ କହୁଛନ୍ତି ଜେନୁଇନ୍ ଚାଲିଛି ସେଠି ରନିଂ ଜେନୁଇନ୍ ଚାଲିଛି ସବୁ ଗାଡ଼ି ଜେନୁଇନ୍ ଚାଲିଛି ଆପଣ ଡାଉଟ୍ ହେଲା ଯଦି ଆପଣ ଚିହ୍ନା ପରିଚୟରେ ଆପଣ ଚାହିଁବେ ଯଦି ବାହାର କରିପାରିବେ ତାହେଲେ ହିଷ୍ଟ୍ରି ଚାଲିଥିଲା ତଥାପି ଏଇଟା ଆପ୍ରକ୍ସ ଆପଣଙ୍କର ସେଇ 70,000-71,000 1500 ଆସିବ ମାଇଲେଜ୍ ହଁ 1500 ଆରାମସେ ଗାଡ଼ି ଭଲ ଅଛି ଗାଡ଼ି ଭଲ ଅଛି ଭରସା ଭାଇ ଉଠିବନ୍ତୁ ଲୋକ ସେକେଣ୍ଡ ହ୍ୟାଣ୍ଡ ଦେଖନ୍ତୁ ଭରସା ପାଇଁ ମୁଁ ଗୋଟେ କଥା କହୁଛି ଦେଖନ୍ତୁ ବନେଟ୍ରେ ଡେଣ୍ଟ ଅଛି ଚାହିଁଥିଲେ ଏଇଟା ଆମେ କରେଇ ପାଠାନ୍ତୁ ବେଶୀ କଷ୍ଟ ନାହିଁ ଗୋଟେ ବନେଟ୍କୁ କାମ କରିବା ପାଇଁ କିନ୍ତୁ କଷ୍ଟମର ଦେଖିଲା ପରେ ମୁଁ କରେଇଦେବି କଷ୍ଟମର ଆସିକି କହିବେ କାହିଁକି ପ୍ୟାନେଲ୍ଟା କଲର୍ ହେଇଛି ଆକ୍ସିଡେଣ୍ଟ ହେଇଥିଲା ବୋଲି ସେ କହିବେ ସେ କ'ଣ ଜାଣିଛୁ ଏଇଟା ଏମିତି ଡେଣ୍ଟ ପେଣ୍ଟ ଅଛି ବୋଲି ତ ଦେଖିଲା ପରେ ଫିଜିକାଲି ଦେଖିଲା ପରେ ଯଦି ସେ କହିବେ ମୋତେ କଲର୍ କରିକି ଦିଅନ୍ତୁ ବୋଲି କାମ କରିଦେଲେ ଆମେ କାମ କରିବୁ ଆପଣ ଯାହା ଦରକାର ବି ସେ କରେଇକି ଦେବେ ଯଦି ହାଲକା ହାଲକା ଡେଣ୍ଟିଂ ପେଣ୍ଟିଂ ବି ଅଛି ଆପଣ କଥା ହେଇପାରିବେ ନହେଲେ ନିଜେ ବି ନେଇକି କରିପାରିବେ ନେଗୋସିଏସନ୍ କରି ସେଇଟା ସବୁ ଜିନିଷ ହେଉଛି ଆପଣ ଆସି ଗାଡ଼ି ଆଗ ଦେଖିଦିଅନ୍ତୁ ଆଉ ଗାଡ଼ି ଭାଇ ଇଲେକ୍ଟ୍ରିକାଲ ସବୁ ୱାର୍କିଂ କଣ୍ଡିସନ ସବୁ ସବୁ ଅପଡ଼େଟ୍ ଅଛି ଦଶ ପ୍ଲେଟ୍ ଏରିଆ ଭଲ ଅଛି ସବୁ ଅପଡ଼େଟ୍ ଅଛି ଆଉ ତା ପାଖରେ ଆପଣଙ୍କର ସିଲଭର୍ କଲର୍ରେ ଅଛି ଅଲ୍ଟୋ 800 K10 ଅଛି ଏଇଟା ଭୁବନେଶ୍ୱର ଗାଡ଼ି 0506 VXI ଅଲ୍ଟୋ K10 VXI ଅଛି ସେକେଣ୍ଡ ଓନର୍ ଗାଡ଼ି ଅଛି ସେଇଟା ଆପଣଙ୍କର 2015ର ଅଛି ପ୍ରାଇସ୍ ଅଛି 2,95,000 ଚାଲିଛି କେତେ ଚାଲିଛି ଆପଣଙ୍କର ସେଇଟା 57,000 ସେକେଣ୍ଡ ଓନର୍ ଲୋକ କହିଲେ ଭାଇ ଟିକେ ମନରେ ଭୟ ଆସେ
ଆପଣ କ'ଣ କହିବେ ଗାଡ଼ି କଣ୍ଡିସନ ସେକେଣ୍ଡ ଓନର୍ରେ ମନରେ ଭୟ ଆସୁଛି ଯେ ଆମେ ଯେହେତୁ ଛୋଟ ବଜେଟ୍ରେ ଗାଡ଼ି ନେଉଛନ୍ତି ଛୋଟ ଗାଡ଼ି ନେଉଛନ୍ତି ସେଥିରେ ଆମେ ଓନରସିପ୍ଟା ଆମକୁ ବେଶୀ ମାଇଣ୍ଡରେ ରଖେନି। ଆମେ ଯଦି ପ୍ରିମିୟର ସେଗମେଣ୍ଟରେ ନେଉଛନ୍ତି କି ହଣ୍ଡା ସିଟି ହଉ ଭର୍ଣ୍ଣା ହଉ ତାହେଲେ ଓନରସିପ୍ରେ ଆମ ମେନ୍ ହେଉଛି ଗାଡ଼ି କଣ୍ଡିସନ ଗାଡ଼ି କଣ୍ଡିସନ ବି ଦେଖିବା ପାଇଁ ଆମକୁ ପଡ଼ିବ। ଇଏ ଡିପି କେତେ ଲାଗିବ ଭାଇ? ଡିପି ଆପଣଙ୍କର 30,000-50,000 ଦେଲେ 15 ସେକେଣ୍ଡ ଅଛି। VXI ଅଲ୍ଟୋ କେଟେନ୍ ରେଟ୍ କେତେ? 2,95,000 ଅଛି। ନେଗୋସିଏସନ ଫାଇନାନ୍ସ ଆଭେଲେବୁଲ ଅନ୍ ଦି ଟେବୁଲ ବସିକି କଥା ହୁଅନ୍ତୁ, ତତ୍ର ହେଇକି ନେବା ଦରକାର ନାହିଁ। ସୋରୁମ୍ ଆପଣଙ୍କ ପାଇଁ ଅଛି, ଆପଣ ଆସିକି ଦେଖନ୍ତୁ ଗାଡ଼ି କଲେକ୍ସନ କେମିତିଆ କେମିତିଆ ରହୁଛି। ରେନଲ୍ଡ କୁଇଡ୍ ଅଛି, ସିଲଭର କଲର, ଉପର ଗ୍ରୀନ କଲର। ଭାଇ ଇଏ କି କଲର? ଏଇଟା ଆପଣଙ୍କର ଲିମିଟେଡ଼ ଏଡିସନ ଅଛି, ନେଓଟେକ୍ ଅଛି। ଏଇଟା ଏମିତି ଆସୁଥିଲା କମ୍ପାନୀରୁ? ଆସୁଛି, କମ୍ପାନୀ ଆସୁଛି। ଆପଣ ଆର୍ ସି ବି ଅଛି, ବିଶ୍ୱାସ ନହେଲେ ଦେଖେଇଦେବି। ପ୍ରଥମ ଥର ପାଇଁ ଦେଖ, 2020 ରହିବ ଅଟୋମେଟିକରେ ଗାଡ଼ି ଅଛି। ପ୍ରାଇସ୍ ଅଛି 4,95,000। ରନିଂ ବି ବେଶୀ ହେଇନି, 23,000-24,000 ମାତ୍ର ରନିଂ ହେଇଛି ଅଟୋମେଟିକ। ନାଇଁ ଅଟୋମେଟିକ 4,95,000। ଫଣ୍ଡିଂ କେତେ ହବ? ଫଣ୍ଡିଂ ହେଇଯିବ 3,500,000 ପାଖାପାଖି ଫଣ୍ଡିଂ ହେଇଯିବ, 3,500,000-4,000,000 ଫଣ୍ଡିଂ ହେଇଯିବ। ଆଉ ଯଦି ଭାଇ ଗୋଟେ ଲୋକ କହିବ ଭାଇ ଫାଷ୍ଟ ପାର୍ଟ ମାନେ ଆପଣ ଇଞ୍ଜିନ ଅଏଲ୍ ଚେଞ୍ଜ କରି ଦେଉଛନ୍ତି ନା, ଏଇଟା ମାନେ ରହୁଛି ରିକ୍ୱାୟାରମେଣ୍ଟ ହିସାବରେ? ଇଞ୍ଜିନ ଅଏଲ୍ ଆମେ ଦେଖନ୍ତୁ, ଯଦି ସପୋଜ୍ ଗୋଟେ ଗାଡ଼ିର ଦରକାର ଇଞ୍ଜିନ ଅଏଲ୍ ଚେଞ୍ଜ କରିବା ପାଇଁ ତାହେଲେ କରିକି ଦେବା। ଯଦି ଗାଡ଼ିର ଇଞ୍ଜିନ ଅଏଲ୍ ଠିକ୍ଠାକ୍ ଅଛି, ଖାଲି ଟପ୍ ଅପ୍ ଦରକାର, ଟପ୍ ଅପ୍ କରିକି ଦିଆ ହେଉଛି। ଆଉ ଯଦି କଷ୍ଟମର ଡିମାଣ୍ଡ ରହୁଛି ନା କି ଆପଣ କରିକି ଦିଅନ୍ତୁ ବୋଲି, ତାହେଲେ ଆମେ କରିକି ଦେଉଛୁ। ଆମ ସାଙ୍ଗେ ସତ୍ୟ ହେଇଥିଲେ, କାର୍ପ୍ଲେକ୍ସ ଥିଲୁ, ପୂଜା ଧମାକା ଅଫର। ମେନ୍ ଜିନିଷ ତାଙ୍କର ମେନ୍ ରହୁଛି ଭାଇ, ମେନ୍ ଜିନିଷ କେଉଁଟା ରହୁଛି ପୂଜା ପାଇଁକା? ଦେଖନ୍ତୁ, ସବୁ ତ ଆମର ରହୁଛି, ଯାହା ଯାହା ଅଫର୍ ଆମ ରେଗୁଲାର ଚାଲିଛି। ତାପରେ ବି ଆପଣ ଚାହିଁଲେ ଗାଡ଼ି ଆସିକି ବୁକିଂ କରିବେ, ଘରେ ଥାଇକି ବି ଆପଣ ବୁକିଂ କରିପାରିବେ, ଘରେ ଥାଇକି ବି ଆପଣ ପୂଜାରେ ହୋମ୍ ଡେଲିଭରି ବି ନେଇପାରିବେ। ଓଡ଼ିଶାରେ ସବୁଠି? ସବୁଠି ଓଡ଼ିଶାରେ, ଅଲ୍ ଓଭର ଓଡ଼ିଶାରେ ଆପଣ ଯେଉଁଠି ଚାହିଁବେ ଘରେ ଥାଇକି ଆପଣ ଗାଡ଼ି ଦେଖିକି ବୁକିଂ କରିପାରିବେ, ହୋମ୍ ଡେଲିଭରି ବି ନେଇପାରିବେ। ବଢ଼ିଆ ଜିନିଷ। ଭିଡ଼ିଓ କେମିତି ହେଲେ କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଆଗକୁ ଗାଡ଼ିଗୁଡ଼ିକ କାହିଁକି ଚ୍ୟାନେଲକୁ ସବସ୍କ୍ରାଇବ, ଇନଷ୍ଟାଗ୍ରାମ ଆଡ଼ିକି ଗାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ପୂଜାରେ କେଉଁ ଗାଡ଼ି ପାଇଁ ଆପଣ ନେବାକୁ ଇଚ୍ଛୁକ ସେଇଟା କମେଣ୍ଟ କରିବା ଯେମିତି ନ ଭୁଲେ। ସେପର୍ଯ୍ୟନ୍ତ ସତ୍ୟ ଭାଇ ଆମର କାର୍ପ୍ଲେକ୍ସରୁ ନମସ୍କାର।